ପାଇଛି ଚଳିତ ବର୍ଷର ହାତୀ ଗଣନା ରିପୋର୍ଟ। ରାଜ୍ୟର 7 ବନକ୍ଷେତ୍ର ସମେତ ବାରିପଦା ବନକ୍ଷେତ୍ରରେ ମଧ୍ୟ ହୋଇଛି ହାତୀ ଗଣନା। 3 ଦିନ ଧରି ହୋଇଥିବା ହାତୀ ଗଣନାରେ କିନ୍ତୁ ରିପୋର୍ଟରେ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। 2017 ମସିହାରେ ରିପୋର୍ଟ ଅନୁସାରେ ବାରିପଦା ସର୍କଲରେ 600ରୁ ଅଧିକ ହାତୀ ରହିଥିବା ବେଳେ ଚଳିତ ରିପୋର୍ଟ ଅନୁଯାୟୀ ମାତ୍ର 431ଟି ହାତୀ ରହିଛନ୍ତି। ବାରିପଦା ସର୍କଲର ମୋଟ 8ଟି ଡିଭିଜନ ମଧ୍ୟରୁ ମୟୂରଭଞ୍ଜରେ 330, ବାଲେଶ୍ୱରରେ 68 ଓ କେଉଁଝରରେ ମୋଟ 33ଟି ହାତୀ ରହିଛନ୍ତି। କେବଳ ମୟୂରଭଞ୍ଜ କଥା ଯଦି କହିବା ତେବେ ବାରିପଦା ବନଖଣ୍ଡରେ 105, ଶିମିଳିପାଳ ଉତ୍ତର ଡିଭିଜନରେ 103, ଶିମିଳିପାଳ ଦକ୍ଷିଣରେ 101, କରଞ୍ଜିଆ ଡିଭିଜନରେ 18 ଓ ରାଇରଙ୍ଗପୁର ଡିଭିଜନରେ 3ଟି ହାତୀ ରହିଥିବା ଜଣାଯାଇଛି। 2017ର ତଥ୍ୟ ଅନୁସାରେ କେବଳ ଶିମିଳିପାଳ ଜଙ୍ଗଲରେ 300ରୁ ଅଧିକ ହାତୀ ଥିଲେ, କିନ୍ତୁ ଚଳିତ ରିପୋର୍ଟ ଅନୁଯାୟୀ ମାତ୍ର 204ଟି ହାତୀ ଅଛନ୍ତି। ଏଭଳି ଚମକାଇଲା ଭଳି ରିପୋର୍ଟ ପରେ ବିଭାଗ ପକ୍ଷରୁ ଏନେଇ ବିଗତ ଦିନର କାଉଣ୍ଟିଂ ମେଥଡୋଲୋଜିକୁ ଦାୟୀ କରାଯାଇଛି। ସେପଟେ ବିଭିନ୍ନ ସମୟରେ ହାତୀ ଶିକାର ଓ ଅପ୍ରାକୃତିକ ହାତୀ ମୃତ୍ୟୁକୁ ଦାୟୀ କରିବା ସହ ଅନଭିଜ୍ଞ ଗଣନାକାରୀଙ୍କ ଦ୍ୱାରା ହାତୀ ଗଣନା ସଠିକ୍ ଭାବେ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍ ଭାନୁ ମିତ୍ର ଆଚାର୍ଯ୍ୟ। ମେଥଡୋଲୋଜି ଟିକେ ଅଲଗା ଅଛି। ଆମେ ଏଥର 3 ଦିନରେ ହାଇଏଷ୍ଟ ନମ୍ବର ନେଇଥିଲୁ। ଗୋଟେ ହେଲା ଏବେ ଏଇଟା ଯେଉଁ ଅଛି ଦେଉଛୁ ଆମେ ମିନିମମ୍ ନମ୍ବର ହିସାବରେ ଦେଉଛୁ। ଏ ନାହିଁ କି ସେତିକି ଅଛି ବୋଲି, ସେଇଟା ମିନିମମ୍ ନମ୍ବରଟା ହିସାବ କରିବା। ଆଉ ଆମେ ବିଭିନ୍ନ ସେନ୍ସସ୍ କଲା ପରେ ବି କେତେଟା ଆନିମାଲ୍ଟା ଦିଶିବ ନା ଦିଶିବ ସମର୍ରେ, ସେ ତେଣୁ ୱିଣ୍ଟର୍ରେ ବି ଆମେ ସେଇଟା କରିକିରି ଗୋଟେ ହିସାବଟା ଆଣି ଆସିବୁ। ହାତୀ ଗଣନା ବେଳେ ଆଗ ଟ୍ରେଣ୍ଡ କରନ୍ତୁ ଲୋକଙ୍କୁ, ପ୍ରତ୍ୟେକ ଗ୍ରୁପ୍ରେ ଏକ୍ସପର୍ଟ ଜଣେ ଦୁଇ ଜଣଙ୍କୁ ରଖାଯାଉ, ଯେଉଁମାନେ କି ଟ୍ରେନିଂ ପାଇଛନ୍ତି ଆଉ ହାତୀ ଠିକ୍ ଭାବରେ ଗଣିପାରିବେ। ନହେଲେ ଏସବୁ ଯେହେତୁ ସେଇଟା କୋର୍ ଏରିଆ, ଟ୍ରେସ୍ପାସର୍ସ ୱିଲ୍ ବି ପ୍ରୋସିକ୍ୟୁଟେଡ଼, ତେଣୁ ଆପଣ ଆମେ କେହି ଯାଇପାରିବୁନି, ସେଇମାନେ ଯାହା କହିବେ ସେଇଟାକୁ ହିଁ ଠିକ୍ ଧରିନିତେ ହେବ। ଗତ ମେ ମାସରେ 3 ଦିନ ଧରି ବାରିପଦା ସର୍କଲରେ ହୋଇଥିବା ହାତୀ ଗଣନା ଓ ଗଣନା ପାଇଁ ହଜାର ହଜାର ବନକର୍ମଚାରୀ ନିୟୋଜିତ ହୋଇଥିଲେ। କେବଳ ମୟୂରଭଞ୍ଜରେ 800ରୁ ଅଧିକ ବନକର୍ମଚାରୀ ଏହି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। ପ୍ରତି ରେଞ୍ଜରରେ ଗଣନାକାରୀଙ୍କ ସଂଗୃହୀତ ସମସ୍ତ ତଥ୍ୟ ହିସାବକୁ ନେଇ ସାମୂହିକ ଗଣନା କରାଯାଇଥିଲା। ପରେ ଉକ୍ତ ରିପୋର୍ଟକୁ ବନଖଣ୍ଡ ସ୍ତରକୁ ପଠାଇବା ପରେ ଏହାର ରିପୋର୍ଟ ପ୍ରକାଶ ପାଇଛି। ବିଭିନ୍ନ ପ୍ରଣାଳୀରେ ହାତୀପଲ ଓ ତାର ଗତିବିଧିକୁ ଦିନରାତି ଲକ୍ଷ୍ୟ ରଖି ଅତି ସାବଧାନତାର ସହ ତର୍ଜମା କରି ବିଭାଗୀୟ ଅଧିକାରୀଙ୍କୁ ନିଜର ତଥ୍ୟ ପ୍ରଦାନ କରିଥିଲେ ବନ କର୍ମଚାରୀ ବା ଗଣନାକାରୀ। ସେ ସେନ୍ସସ୍ ୟୁନିଟ୍ରେ ଆମର ଅଫିସରକୁ ଡେଜିଗ୍ନେଟ୍ କରାଯାଇଛି ଓ 3 ଦିନ ସେ ଦିନବେଳେ ବୁଲାବୁଲି କରିବେ। ତାଙ୍କର ଏରିଆ ଭିତରେ କୌଣସି ହାତୀ ପ୍ରେଜେନ୍ସ ପାଇଲେ ସେ ଡାଇରେକ୍ଟ ସାଇଟିଂ ହେଲେ ତାଙ୍କୁ ନେବେ। ସେ କେତେ ଦନ୍ତା ହାତୀ ଅଛି, ମାଇ ହାତୀ ଅଛି, ଛୁଆ ହାତୀ ଅଛି କ'ଣ, ସେ ସବୁ ଡିଟେଲ୍ସ ନେବେ। ଏମିତି 3 ଦିନର 3ଟା ଫାର୍ମ ଆସିବ। ସେ 3ଟା ଫାର୍ମ ଆସିଲା ପରେ ଆମେ ଡିଭିଜନ ଲେଭେଲ୍ରେ ଓ ସର୍କିଲ୍ ଲେଭେଲ୍ରେ ଆମେ ଦେଖୁ, ତାଙ୍କୁ ଦେଖି କୌଣସି ଡୁପ୍ଲିକେସନ ହେଲା କି, ଦୁଇଥର ଗଣତି ହେଲା କି କ'ଣ ସବୁ ଦେଖିଲୁ। ଏପଟେ ଶୀତ ଦିନେ ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ହାତୀପଲ ସାଧାରଣତଃ ଓଡ଼ିଶାକୁ ପ୍ରବେଶ କରିଥାନ୍ତି। ଏଣୁ ଓଡ଼ିଶା ଜଙ୍ଗଲକୁ ଏହି ହାତୀ କେତେ ମାତ୍ରାରେ ବ୍ୟବହାର କରୁଛନ୍ତି ତାହା ଜାଣିବା ସକାଶେ ଆଗାମୀ ନଭେମ୍ବରରେ ପୁଣି ଥରେ ହାତୀ ଗଣନା କରାଯିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।